ପାଣ ଜଣେ ପରିବା କାଟିବ, ପାଣ ଜଣେ ହାଣ୍ଡି ଧୋଇବ, ପାଣ ଜଣେ ପତ୍ର ଉଠେଇବ, ପାଣ ଜଣେ ପରିବା କାଟି ଧୋଇ ଚାଉଳ ପଣିବ, ସବୁ କିଛି ପାଣ କରିପାରିବ କିନ୍ତୁ ଦେଇପାରିବନି। ଆଜି ଜାତି ଅଣା ମନୋଭାବ ଆଣି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଆଜି 300ରୁ ଅଧିକ ଲୋକଙ୍କୁ ଉପବାସ ରଖେଇ ଦେଇଛନ୍ତି, କାହିଁକିନା ସେମାନେ ପାଣ କହି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଆଜି ଏଭଳିଆ ବ୍ୟବହାର କରିଛନ୍ତି ଯେ ଆମ ହୃଦୟକୁ କଠୋରରୁ କଠୋର ଆଘାତ ଲାଗିଛି। ଏତେ ବଡ଼ ଆଘାତ ଲାଗିଛି ଯେ ଆଜି ମୋ ପିଲା ଛୁଆମାନେ ଖାଇବାକୁ ଯାଇଥିଲେ, ଅଧାରୁ ଫେରିଛନ୍ତି। କାହିଁକି ଏମାନେ ଆମକୁ ଜାତି ଅଣା ମନୋଭାବ ରଖି ବହୁତ ବାଧିଲା ଭଳିଆ ଏମାନେ କାମ କରିଛନ୍ତି। ମାନେ ପାଣ ଜଣେ ପତ୍ର କାଟିବ, ପାଣ ଜଣେ ପରିବା ଧୋଇବ, ପାଣ ଜଣେ ପ୍ଲେଟ୍ ଉଠେଇବ, ପାଣ ଜଣେ ସବୁ କରିପାରିବ, କିନ୍ତୁ ସେ ଟିକେ ପତ୍ରଟେ ବି ଧରିପାରିବନି। କ'ଣ ପାଇଁ ଏଇ ଛୁଆ ଅଛୁଆଁ ବାରଣ? ଆଜି ଏ ସରକାର ଉଠେଇ ଦେଲେ। ଏଇସବୁ କଳି ଝଗଡ଼ା ହେବା ଯୋଗୁରୁ ଆଜି ସରକାର ଉଠେଇ ଦେଲେ। ଆପଣମାନଙ୍କର କ'ଣ ଉଦ୍ଦେଶ୍ୟ ଆମେ କିଛି ଜାଣିପାରୁନାହୁଁ। କ'ଣ ପାଇଁ ଏସବୁ କରୁଛନ୍ତି? ଆମେ ପାଣ କ'ଣ ମଣିଷ ନୁହେଁ? ପାଣ କ'ଣ ଯେତେବେଳେ ବ୍ଲଡ଼ କ୍ୟାମ୍ପରେ ଯେତେବେଳେ ବ୍ଲଡ଼ ଦେଉଛି, ସେ ବ୍ଲଡ଼ ଜଣେ ବ୍ରାହ୍ମଣଙ୍କ ଦେହରେ ଯାଇ ଲାଗୁଛି, ସେ ବ୍ରାହ୍ମଣ କ'ଣ କାଟିକି ଫେର କାଢ଼ି ଦେଉଛି? ସେତେବେଳେ ପାଣ ଲାଗୁନାହିଁ, ଏଇ ତାଳରେ ତୁମକୁ ପାଣ ଲାଗିଯାଉଛି। ପାଣ ଛୁଇଁଦେଲା, ପାଣ ଦେଇଦେଲା, ପାଣ ନେଇଗଲା, ଏଇସବୁ କହିବାର କ'ଣ ତାତ୍ପର୍ଯ୍ୟ କ'ଣ ଆମର ଆପଣମାନଙ୍କର? କିଛି ସେଭଳି କରନ୍ତୁନି, କାହିଁକିନା ଆମେ ପାଣ ବୋଲି ନିଜେ ଜାଣିଛୁ। ଜାଣିଶୁଣି ଦୂରେଇକି ରହିଲା ପରେ ବି ଆପଣ ପାଣ ବୋଲି ଆମ ପରିଚୟ ଦେଉଛନ୍ତି କ'ଣ ପାଇଁ? ଆମ ମନର କୁଠର ଆଘାତ ଦେଉଛନ୍ତି କ'ଣ ପାଇଁ? ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ତୁମକୁ ନିଦ ଭଲ ହେଇଥିବ, କାହିଁକିନା 300ରୁ ଅଧିକ ଲୋକ ଆଜି ଉପବାସ ରହିଛନ୍ତି।